ପୂର୍ବରୁ ଏବେ ସୁଗନ୍ଧାଙ୍କ ଗୋଡ଼ ଧରୁଛନ୍ତି ସୁନେନା ଆଉ କହୁଛନ୍ତି ମୋର ଭୁଲ ହେଇଛି। ଆଉ ସବୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ତମେ ମୋ ପାଇଁ ବିବେକକୁ ଏମିତି କରନି। ଆଉ ମୁଁ ଜାଣିଛି ତୁମେ ବିବେକକୁ ରଖିଛ ଏମିତି କହୁଛନ୍ତି। ଆଉ ସୁଗନ୍ଧା କହୁଛନ୍ତି ହଁ ଆଉ ତୁ ମୋ ଗୋଡ଼ ଧର ଆଉ କ୍ଷମା ମାଗ। ମୁଁ ଯାହା କହିବି ତୁ ସେଇଟା ମାନିବାକୁ ପଡ଼ିବ, ନହେଲେ ପରେ ଏମିତି ଭିଡ଼ିଓ ଦେଖାଇ ଦେଇଛନ୍ତି ବିବେକଙ୍କର। ଆଉ ଏବେ ବିବେକ କାନ୍ଥ ଉପରେ ଅଛନ୍ତି ଆଉ ସୁନେନା ଦେଖିଲେ ନା ତାକୁ ଏମିତି କରନି। ତାପରେ ଏବେ ସୁଗନ୍ଧା ଫୋନ୍ କହିଲେ ଆଉ ଗୁଣ୍ଡାମାନଙ୍କୁ କହିଲେ ସେଇଟା କଣ୍ଟା ଅଲଗେଇ ଦିଅ। ଆଉ ଏତିକି ସମୟରେ ସୁନେନା ତାଙ୍କୁ ନେହୁରା ହେଲେ ତୁମେ ଯେଉଁ କଥା କହିବ ମୁଁ ସେଇ କଥା ମାନିବାକୁ ରାଜି ଅଛି, ହେଲେ ବିବେକଙ୍କର କିଛି କ୍ଷତି କରନି। ତାପରେ ସୁଗନ୍ଧା ଭାବିଲେ ଠିକ୍ ଅଛି, ତୁ ଏବେ ସୁନେନାକୁ କ୍ଷମା କରିଦେବି, ଏତେ ସହଜରେ କ୍ଷମା କରିବିନି। ଇଏ ମୋ ଇସାରାରେ ନାଚିବ ଆଉ ଏଟାକୁ ମୁଁ ଇସ୍ତେମାଲ କରିବି, ତାପରେ ଘରୁ ଦୂରେଇ ଦେବି ଏମିତି କହିଲେ। ଆଉ ଏତିକି ସମୟରେ ଏବେ ସେ ସେଠୁ ଚାଲିଗଲେ। ତ ଏବେ ତାଙ୍କ ଶାଶୁଙ୍କୁ ଏବେ କହୁଛନ୍ତି